ନା ନା ନିତିନ ଗଡ଼କରୀ ଭଲ ଲୋକ। ମୁଁ ତାଙ୍କ ପାଇଁ କାମ କରିଛି ବିଧାୟକ ହିସାବରେ ତାଙ୍କ ପାଖକୁ ଯାଇଛି, କାମ ଆଣିଛି। ଆମର ଜଟଣୀ ଯୋଉ ମେନ୍ NH ଦିଟା ଫ୍ଲାଇଓଭର ତାଙ୍କଠୁ ମଞ୍ଜୁର କରି କାମ କରାଇଛି। ଗୋଟେ ରୋପୱେ ପଦ ସିଡ଼ି ମଧ୍ୟ କରାଇଛି। କାମୁକା ଲୋକ, ଇଣ୍ଡିଆର ଗୋଟେ ଭଲ ମନ୍ତ୍ରୀ ସେ, ଯାହା ଓଡ଼ିଶା ଆସିଛନ୍ତି। ଓଡ଼ିଶାର ବିକାଶରେ ତାଙ୍କର ସହଯୋଗ ଅଛି, ତେଣୁ ମୁଁ ଭାବୁଛି ଭଲ ହବ। ବିଜେପିର ଦୈନନ୍ଦିନ ପୋଛି ହେଇଯାଉଛି ବିଜେପି। ଆଉ ବିଜେପି ଅଛି ନା ଅତି ଛୋଟ ଲୋକ, ଅତି ମିନନେସ୍ ସରକାର, ଗୋଟେ ମନ ସରକାର। ଆଉ ଗୋଟେ ଯୋଉଠି ପାଉଛ ଗୋଟେ ପୂଜା ପରିବର୍ତ୍ତେ ଗୋଟେ ବଲାଙ୍ଗୀରରେ ବିଜୁ ପଟ୍ଟନାୟକ ଷ୍ଟାଚୁ ପୋଡ଼ିଦେଲ, ମାହାଙ୍ଗାରେ ଭାଙ୍ଗିଦେଲ, ଭୁବନେଶ୍ୱରରେ 3 ଜାଗାରେ କଲର ଚେଞ୍ଜ କଲଣି। ଏଇ ଛୋଟ ଲୋକ କାରବାର, ଲଜ୍ଜା ଲାଗୁନି? ଏଇ କାମ କରିକି ରଙ୍ଗ ବଦଳିକି ତମେ ପଳେଇ ଆସିବ? ଛଡ଼ା ଦରଦାମରେ ଲୋକ ମଲେଣି। ତେଲ ରେଟ୍ ବଢିଲା, ଡିଜେଲ ରେଟ୍ ବଢିଲା, ଗ୍ୟାସ ରେଟ୍ ବଢିଲା, ଖାଇବା ତେଲ ବଢିଲା, ଘିଅ ରେଟ୍ ବଢିଲା, ଚାଉଳ ବଢିଲା, ଚୁଡ଼ା ବଢିଲା, ଅଟା ବଢିଲା, ପନିପରିବା ବଢିଲା। ମରି ସାରିଲୁଣି ଆମେ। ଆଉ ଗଡ଼କରୀ କଣ ଏଠି ଆସି ଛତି କରିବେ କାହାର? ସେ ରୋଡ 2-4ଟା ସଜାଡ଼ିବା କଥା ସଜାଡ଼ିଛନ୍ତି, ସଜାଡ଼ିବେ, କରିବେ। ଆଉ ତାଙ୍କ ଦ୍ୱାରା କିଛି ହେଇପାରିବନି। ଏଟା ଆଇନ ଶୃଙ୍ଖଳା ବିଫଳ। ନାରୀ ମାନେ ପ୍ରୋଟେକ୍ସନ ପାଉନାହାନ୍ତି। ରାତିରେ କେହି ନାରୀ ଆଉ ପଡ଼ିଆକୁ ବାହାରିବା ପାଇଁ ଭୁବନେଶ୍ୱର ପ୍ରସ୍ତୁତ ନୁହଁ। ଓଡ଼ିଶାରେ ଚାରିଆଡେ ମର୍ଡର, ଚାରିଆଡେ ରେପ୍, ଚାରିଆଡେ ଗଞ୍ଜେଇ, ଚାରିଆଡେ ବାଲୁଚୁଗର, ଚାରିଆଡେ ମଦ, ଚାରିଆଡେ ଗଣ୍ଡଗୋଳ। ଡେଲି ପେପର ଖୋଲିଲେ ମର୍ଡର, ଯୁଆଡେ ଦେଖିବ ମର୍ଡର। ବଲାଙ୍ଗୀରରେ ମର୍ଡର, କଳାହାଣ୍ଡିରେ ମର୍ଡର, ସୁନ୍ଦରଗଡ଼ରେ ମର୍ଡର, ଭୁବନେଶ୍ୱରରେ ମର୍ଡର। ଗୋଟା ମାନେ ନାହିଁ ନଥିବା ଆଇନ ଶୃଙ୍ଖଳା ପୁରା ବିଫଳ ହେଇଛି ଓଡ଼ିଶାରେ। ଲଜ୍ଜା।